ପିଲାମାନେ, ଏହା ହେଉଛି ସମେଟିଭ୍ ଆସେସମେଣ୍ଟ 1, ଅର୍ଥାତ୍ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ର ଗୁଡ଼ିକ ଆମ ପାଖରେ ପହଞ୍ଚି ଯାଇଛି ଏବଂ ସେଥିପାଇଁ ତୁମର ସଫଳତା ପାଇଁ ଆମେ ଯଥାଶୀଘ୍ର ଆମେ ଏହାକୁ ଏକ ଭିଡ଼ିଓ ମାଧ୍ୟମରେ ପଠାଇ ଦେଇଛୁ। ତୁମେ ଦେଖିବ ଏବଂ ଲାଭ ଉଠାଇବ। ଠିକ୍ ଅଛି, ଦେଖିବା ଏସବୁ କେଉଁ ସବୁ ପ୍ରଶ୍ନ ସବୁ ଅଛି। ଏହା ହେଉଛି ଶ୍ରେଣୀ ଅଷ୍ଟମ, ବିଷୟ ଭୂଗୋଳ, ସମୟ 1 ଘଣ୍ଟା। ଠିକ୍ ଅଛି, ଏଇଠି ଲେଖିବ ପରୀକ୍ଷାର୍ଥୀଙ୍କ ନାମ, ତୁମର ସମ୍ପୂର୍ଣ୍ଣ ନାମ ଏଇଠି ଲେଖିବ। ତାପରେ ଏଇଠି ଲେଖିବ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର, ତୁମର ରୋଲ୍ ନମ୍ବର ଏଇଠି ଲେଖିବ। ଠିକ୍ ଅଛି, ତାପରେ ଏଇଠି ଲେଖିବ ବିଦ୍ୟାଳୟର ନାମ, ତୁମ ବିଦ୍ୟାଳୟର ନାମ ଏଇଠି ଲେଖିବ। ତାପରେ ଏଇଠି ଲେଖିବ ତାରିଖ, ତୁମେ ଯେଉଁ ତାରିଖରେ ଏହି ପରୀକ୍ଷାଟି ଦେବ ସେହି ତାରିଖ ଏଇଠି ଲେଖିବ। ଠିକ୍ ଅଛି, ତାପରେ ଏଇଠି ଲେଖିବ ପ୍ରାପ୍ତାଙ୍କ ଲିଖିତ ମୋଟି, ଏହା ଏଠି ତୁମେ ଲେଖିବ ନାହିଁ, ଏହା ତୁମର ଶିକ୍ଷକଙ୍କ କାମ ଏଇଠି। ଠିକ୍ ଅଛି, ତାପରେ ଏଇଠି ତୁମ ଶିକ୍ଷକ ଦସ୍ତଖତ କରିବେ। ଏହା ହେଉଛି ପୂର୍ଣ୍ଣାଙ୍କ 25, 25 ମାର୍କରୁ କେତେ ମାର୍କ ତୁମେ ଆଣିବ ତୁମର ଶିକ୍ଷକ ଏହି ଖାଲି ଘରେ ଲେଖିବେ। ଠିକ୍ ଅଛି, ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ, 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବନ୍ଧନୀ ମଧ୍ୟରୁ ଲେଖ। ଠିକ୍ ଉତ୍ତରଟି ଲେଖିବ। ଠିକ୍ ଅଛି, ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ ଏଇଠି ଲେଖିବ। ଅପ୍ସନ୍ ଅଛି ପଶୁ, ପକ୍ଷୀ, ମହୁମାଛି, ଝେଣ୍ଟିକା। କେଉଁଟି ହେବ ସଠିକ୍ ଉତ୍ତରଟି ତୁମେ ଏଇଠି ଲେଖିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ଅପ୍ସନ୍ ଅଛି ମଧ୍ୟପ୍ରଦେଶ, ଲଦାଖ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। କେଉଁଠି ହେବ ତାହାର ସଠିକ୍ ଉତ୍ତର ତୁମେ ଏଇଠି ଲେଖିବ। ତାପରେ କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ଏଠାରେ ଅପ୍ସନ୍ ଅଛି କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ୍, ଅଭ୍ର। କେଉଁଠି ସଠିକ୍ ହେବ ସେଇଠି ଏଇଠି ଲେଖିବ। ଠିକ୍ ଅଛି, ତାପରେ କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? ଅପ୍ସନ୍ ଅଛି ଝାଡ଼ଖଣ୍ଡ, ରାଜସ୍ଥାନ, କର୍ଣ୍ଣାଟକ, ଗୋଆ। ସଠିକ୍ ଉତ୍ତରଟି ତୁମେ ଏଇଠି ଲେଖିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ବା ଦୁଇଟି ଶବ୍ଦରେ ଉତ୍ତର ଦିଅ, ଶବ୍ଦରେ ପ୍ରକାଶ କର, ଗୋଟିଏ ବା ଦୁଇଟି ଶବ୍ଦରେ ପ୍ରକାଶ କରିବ। ଠିକ୍ ଅଛି, ଗଭୀର କୂପ ଖନନ ପ୍ରକ୍ରିୟାକୁ କ'ଣ କୁହାଯାଏ ତୁମେ ଏଇଠି ଉତ୍ତର ଲେଖିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ବ୍ୟାଘ୍ର ପ୍ରକଳ୍ପକୁ କ'ଣ କୁହାଯାଏ ତୁମେ ଏଇଠି ଲେଖିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ବାଲି ଓ ପଟୁ ସମାନ ପରିମାଣରେ ଥିବା ମୃତ୍ତିକାକୁ କ'ଣ କୁହାଯାଏ ଏଠି ତୁମେ ଲେଖିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ, ଯେକୌଣସି ଦୁଇଟି କରିବ ପିଲାମାନେ, ଏଇଠି 3ଟି ଅଛି, ତୁମେ 2ଟିର ପାର୍ଥକ୍ୟ ଦର୍ଶାଅ କରିବ। ଠିକ୍ ଅଛି, ତାପରେ ପ୍ରଚ୍ଛନ୍ନ ଓ ବିକଶିତ ସମ୍ବଳ, ଖଦର ଓ ଭାଙ୍ଗରା, ତାପରେ ଏଇଠି ଅଛି ଲିଭି ଯାଇଛି ପିଲାମାନେ, ପାର୍ବତ୍ୟ ଭୂମି, ସମତଳ ଭୂମି ଓ ପାର୍ବତ୍ୟ ଭୂମି, ଏଇଟା ମନେଦେବ, ସମତଳ ଭୂମି ଓ ପାର୍ବତ୍ୟ ଭୂମି ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ, ଯେକୌଣସି ଗୋଟିଏର 2ଟିର ପାର୍ଥକ୍ୟ ଦର୍ଶାବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ଭୌଗୋଳିକ କାରଣ ଦର୍ଶାଅ, 2ଟିର ଯେକୌଣସି 2ଟି କରିବ, ଏଇଠି 3ଟି ଅଛି, କ, ଖ ଏବଂ ଗ 3ଟି ଅଛି, 2ଟିର କରିବ। ପ୍ରଶ୍ନ ପଢ଼ିବା, ଏବେ ସମୁଦ୍ରକୂଳରେ ଅଧିକ ଝାଉଁବଣ ସୃଷ୍ଟି କର, ଏବେ ସମୁଦ୍ରକୂଳରେ ଅଧିକ ଝାଉଁବଣ ସୃଷ୍ଟି କର, କାରଣ ଦର୍ଶାଅ। ଠିକ୍ ଅଛି, ମାଳଭୂମି ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ନୁହେଁ, କାହିଁକି ନୁହେଁ ତାହାର କାରଣ ତୁମେ ଲେଖିବ। ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜ ବ୍ୟବହାର କରାଯାଏ, କାହିଁକି କରାଯାଏ ଏହାର କାରଣ ତୁମେ ଲେଖିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ଗୋଟିଏ ପ୍ରଶ୍ନର ଉତ୍ତର ଦେବ, ଏଠାରେ 2ଟି ଅଛି, ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ଉଦାହରଣ ସହ ସମ୍ବଳ କ'ଣ ବୁଝାଅ, ସମ୍ବଳ କିପରି ସୃଷ୍ଟି ହୁଏ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଜଳ ସଂରକ୍ଷଣ ପାଇଁ 4ଟି ପଦକ୍ଷେପ ବର୍ଣ୍ଣନା କର, 4ଟି ପଦକ୍ଷେପ କ'ଣ ନେବ ଜଳ ସଂରକ୍ଷଣ ପାଇଁ ତାହାର ବର୍ଣ୍ଣନା କରି ଲେଖିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଯେକୌଣସି 5ଟିର ଉତ୍ତର ଦେବ, 5ଟିର ଉତ୍ତର ଦେବ। ଠିକ୍ ଅଛି, ଧାରଣୀୟ ବିକାଶ କହିଲେ କ'ଣ ବୁଝ ଲେଖିବ ତୁମେ। ଠିକ୍ ଅଛି, ଗୋଟିଏ ଧାଡ଼ିରେ ଉତ୍ତର ଦେବ, ଧ୍ୟାନ ଦିଅ, ଗୋଟିଏ ଧାଡ଼ିରେ ଉତ୍ତର ଦେବ। ତାପରେ ଅଛି ଜୈବ ସମ୍ବଳର ଉଦାହରଣଟିଏ ଦିଅ, ଜୈବ ସମ୍ବଳ କ'ଣ କୁହାଯାଏ ତାହାର ଉଦାହରଣଟିଏ ତୁମେ ଦେବ। ଠିକ୍ ଅଛି, ତାପରେ ଗୋବି କ'ଣ ତୁମେ ଲେଖିବ। ତାପରେ ଅଛି ଓଡ଼ିଶାର କେତେ ଭାଗ ଭୂମିରେ କୃଷି କାର୍ଯ୍ୟ ହେଉଛି ତୁମେ ଏଠି ଉତ୍ତର ଲେଖିବ। ତାପରେ ଅଛି ପୃଥିବୀରେ ମଧୁର ଜଳର ପରିମାଣ କେତେ ଭାଗ ଲେଖିବ। ତାପରେ ଅଛି ପୋତା ସୂର୍ଯ୍ୟାଲୋକର ଅନ୍ୟ ନାମ କ'ଣ,
তুমি লেখিব। ঠিক আছে, ধন্যবাদ পিলা মানে। ভিডিওটি কেমিতি লাগিলা নিশ্চয় কমেন্ট করে লিখি জনাইব, এবং নিশ্চয় ধ্যান দিও যে প্রশ্নর উত্তর তুমি জাঁপারিব না। ঠিক আছে, যথাশীঘ্র সেই প্রশ্নটি তুমি কমেন্টরে লিখিব, এবং আমি যথাসম্ভব সেই প্রশ্নর উত্তর লিখি এক ভিডিও মাধ্যমে হোক কিংবা কমেন্ট মাধ্যমে হোক তুম পাখক আমি পৌঁছাই দেবু। ঠিক আছে, ধন্যবাদ। এপরি ভিডিও দেখা আম এই চ্যানেলকে নিশ্চয় সবসক্রাইব করব, সবসক্রাইব করা ভুলব না। ঠিক আছে, ধন্যবাদ।